ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରେମ ବିବାହକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଉତ୍ତରପ୍ରଦେଶ ପୋଲିସ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଜଣେ ଯୁବତୀ ଭୁବନେଶ୍ୱର ଜଣେ ଯୁବକକୁ ବିବାହ କରିଥିଲେ। ବିବାହ କରିବାକୁ ସେ ନିଜ ଘରୁ ଲୁଚି ମଧ୍ୟ ପଳାଇ ଆସିଛନ୍ତି ଭୁବନେଶ୍ୱର। ମାତ୍ର ପରିବାର ଲୋକଙ୍କ ପକ୍ଷରୁ ଏକ ଅପହରଣ ମାମଲା ରୁଜୁ କରାଯାଇଛି ଓ ଯୁବତୀ ଜଣକୁ ଜୋର ଜବରଦସ୍ତ ଅପହରଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ପରେ ଉତ୍ତରପ୍ରଦେଶ ପୋଲିସ ଓଡ଼ିଶାରେ ପହଞ୍ଚିଛି। ଏହାପରେ ଯୁବତୀ ଜଣକ ଏହି ଅଭିଯୋଗକୁ ଖଣ୍ଡନ କରିବାକୁ ଭୁବନେଶ୍ୱର CGM କୋର୍ଟରେ ତାଙ୍କର 164 ବୟାନ ରେକର୍ଡ କରାଯାଇଛି। ଯୁବତୀ ଜଣଙ୍କ ନାମ ହେଉଛି ଆକାଂକ୍ଷା ସିଂ। ହୋଇଥିଲା ବେଳେ ସେ ନିଜ ଇଚ୍ଛାରେ ତାଙ୍କ ପ୍ରେମିକକୁ କୋର୍ଟ ମ୍ୟାରେଜ୍ କରିଛନ୍ତି ବୋଲି ପୋଲିସ ଉପସ୍ଥିତିରେ ବୟାନ ଦେଇଛନ୍ତି। ଏହାଛଡ଼ା ଯୁବତୀ ଜଣକ ପାଲଟା ନିଜ ପରିବାର ଲୋକଙ୍କ ଦୋଷ ଦେଇ କହିଛନ୍ତି ଯେ ତାଙ୍କ ପରିବାର ଲୋକ ଜାଣିଶୁଣି ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ହଇରାଣ କରୁଛନ୍ତି। ସେ ଘରୁ ଲୁଚେଇ ପଳାଇ ଆସିନାହାନ୍ତି, ସେ ବାହା ହୋଇଛନ୍ତି ଏବଂ ତାଙ୍କ ବୟସ 18 ଉର୍ଦ୍ଧ୍ୱ ହୋଇଥିବାରୁ ସେ କିମ୍ବା ତାଙ୍କ ସ୍ୱାମୀ କୌଣସି ପ୍ରକାର ଅପରାଧ କରିନାହାନ୍ତି। ନିଶ୍ଚିତ ଭାବରେ ଏହି କଥାକୁ ନେଇକି କଥା କଟାକଟି ହୋଇଛନ୍ତି ଉତ୍ତରପ୍ରଦେଶ ପୋଲିସ ଆଉ ଆମର ଓଡ଼ିଶା ପୋଲିସ କହିପାରିବା। କାରଣ ଝିଅ କହୁଛି ଯେ ମୁଁ ମୋ ନିଜ ଇଚ୍ଛାରେ ବାହା ହୋଇଛି, କିନ୍ତୁ ଘର ଲୋକ କହୁଛନ୍ତି ନାହିଁ ତାଙ୍କୁ ଅପହରଣ କରାହେଇକି ବାହା ହୋଇଛି। ଯେହେତୁ 18 ହୋଇସାରିଛି, ପୋଲିସ ଆଗରେ ସେ ବୟାନ ଦେଇଛି ଆଉ କହିଛି ଯେ ମୁଁ ହିଁ ଜଣା ମୋ ଜଣାରେ ହିଁ ବାହାଘର ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ୍ ହୋଇଛି। ତେଣୁ ଦୟାକରିକି ଆମ ଘର ଲୋକ ଏଥିରେ ପସନ୍ଦ ନାହିଁ ଆଉ ମୋତେ ଜାଣିଶୁଣିକି ସେମାନେ ଫସାଇବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।